यह सुनी देवी पार्वती हत्या लभ करी वचन बोले पार्वती की जे कटु भावे वचन बोलती पार्वती को मोह राउतारा कथाए पूछबी एबे कह मो आदर अनुमति गो भेले सिला कहिबी घटती अनुमति मातो माँ लक्ष्मी ठाकुराणी आपन को किसी अनुमति मागिले जदि किसी अनुमति देबे ताले से किसी पचारिबे ताले मु अनुमति देले नारायण नारायण पार्वती बोलंती कह कह स्थिर करी कथाए जणा थिले कहिबी विस्तारी तुम आगे गो कहिले जानिबा कथा देबे तुम माँ पार्वती एवं अनुमति देदेले जहाँ पचारिबार अच्छी मन खोलिकी पचारंतु अले कहती कमला हई अच्छा तिलगला पटना मिलाई हई छत्ती बड़ा केला देखा चला गोराई लुकाई छत्ती बड़ा मातो प्रथम कौन असह्य व्यवहार कले आसु आसु असह्य तार उत्तर दिंतु शुण शुण सही गो एही कथा मोर गोप युवती को धरी जमुना जलर जल केड़ी गो उल्लग्न रे होई थंदी बेड़ी जल केड़ी मो साथरे पाइले तो तुम प्रथम रु अखाड़ा कहीदेल माँ पार्वती बर्तमान रागी गले आको मु सहज छाड़ी देबी ना कोन नारायण ताले पचारंतु अले कहंती कमला होई छंती पांचवला मने बोलुथिले देखि चकी डोला जोगी बेसे गो धरी भिक्षा मागे काम देश मातो बाबा दर्शन करने लगी लोक राति दिन शोना सी कौन एई कथा बुझुछन कथा कहउछन ता उत्तर दियंतु आलो एही परी जणे जाईथिला बड़ी द्वारे संगुड़ी उच्च ताला छता करे होई कपी गो भिक्षा मागी बड़ी पाते छापी नारायण नारायण हम माता को टिके लज्जा लागु नहीं मात आज सकाळु तमे का मुख देखिकी आसीथले मु आसु आसु मो स्वामी को मुख नारायण जो प्रश्न पचारुछ माँ पार्वती ताठौ टिके अधिक उत्तर दउछन तमे तो दी पटिया छ से पड़ी जाई थिरिना कहि देउ पचारिबो सेही कथाटा जेने कहि परिबेनी तमे काहे केते टकटक हेउछ नारायण आको टाइम अछि तमे सजरे ठिया हो आलो बळदरे चढ़ी करे तांडे बनुटा छंती पचार दाता को बल दिया गो नृत्यकारी बोलाउछि किया बल दिया नारायण नारायण मात तिबर्सी नृत्य देखिवा लागि सारा संसार 33 कोटी देवता मेल होइछन्ती हाँ पचारल माँ को आसीछन्ती को आइछ नृत्य देखा आसीछन्ती कहउछन्ती को भलिया कथा आलो बल दिया देखिब गो जाओ गोपपुर बसा गोप सुत
ମାତ ଉପାୟ ପାଉନାଉ ତମେ କଳି ଗଣ୍ଡଗୋଳ ବନ୍ଦ କରନ୍ତୁ ମତେ ଲାଜ ଲାଗିଲାଣି କଣ ପାଇଁ ଯୋଉ ପ୍ରଶ୍ନ ପଚାରିଲ ମା ପାର୍ବତୀ ଆଜି କାହା ମୁଖ ଦେଖିଛନ୍ତି ତାଠୁ ଆଉ ଟିକେ ଅଧିକରେ ଉତ୍ତର ଦଉଛନ୍ତି ସେମିତି କହିଲେ ବି ମୁଁ ଆହୁରି ଅଛି ଏଇ ପଦଟା କହୁନ ସେ କହିପାରିବେନି ଯୋଉଟା ବାଟରେ କହୁଥିଲି ମୋର ତମଠୁ କିଛି ପ୍ରୟୋଗ କରିବା ଦରକାର ନାହିଁ ନାରାୟଣ ମୁଁ ତ ଜାଣିଛି ତମେ କଣ୍ଟା ବାଡକୁ ଲୁଗା ଫୋପାଡ଼ିକି କଳି କରିବା ଲୋକ ତାହେଲେ ତା ଉତ୍ତର ଦିଅନ୍ତୁ ଆଲୋ ଭୂଷଣ ନ ପାଇ ଦେହେ ତର୍ପ ଘୁରାଇଥିଲେ ଧରିଣ ଗ୍ରାମ ଗ୍ରାମରେ ବୁଲୁଛି ବଡ କେଳା ଗো ଦେଖି ନାହିଁ ଏ ମହରା ଡୋଳା ବଡ କେଳା ଦେଖିବାକୁ ସଖୀ ଯାଇ କ୍ଷୀରା ହି ଜଳରେ ଅନନ୍ତ ସର୍ପକୁ ମୁଣ୍ଡେ ଦେଇ ଶୟନରେ ଶେଷ ଦେବ ଗো ନାମ ତାଙ୍କ ଜାଣିଛନ୍ତି ସର୍ବ ଶେଷ ଦେବ ଢାଙ୍ଗିଣୀ ଏବେ ମଜା ଆନର ଭୂମିରେ ଯାଇ କରିଅଛି ବାସହାର ମାଳ ଗো ବିଭୂତି କୁଲେ ପନ୍ତି ଶରୀର ହାର ନାରାୟଣ ମାତ ବାବା ଆମର ଶ୍ମଶାନରେ ବାସ କରୁଛନ୍ତି ବୋଲି କି ସାରା ଜଗତର ଜାଣିଛି ଏ ତ ସାରା ସଂସାର ଜାଣିଛି ନା ତାଙ୍କ ସ୍ୱାମୀ ବି ବାସ କରିଥିଲେ ମନେ ଅଛି ଟି ମନେ ଅଛି ନା ତା ଉତ୍ତର ଦିଅନ୍ତୁ ଶୁଣ ଆଗ ପ୍ରିୟ ସଖୀ ଏ ମୋ ରାଉଦାନ୍ତ ସୁକର ଭାବେ ପୃଥିକୁ ଟେକିଥିଲେ ଦନ୍ତ ମାଟି ଟେକି ଗো ଆଲୋ ମାଟି ଖିଆ କଥା ହେଉ ବିକି ମାଟି ଶୁଣ ହିମାବତୀ ସଟାଏ ମୋ ଭାରତୀ ଟିକେ ଲଜ୍ଜା ଲାଗିଅଛି ଉତ୍ତର ଦିଅନ୍ତୁ ଆଲୋ ତୈଳ ବିନା ଜଟା ବାଜି ବୁଲୁଥାଏ ନୀତି ସେ ଜଟିଆ ଗো ଦେଖା ଶୁଣା ନାହିଁ ସେ ଯାହା ସେ ମାତ ଦେବର୍ଷି କଣ କହିଲେ ଶୁଣି ପାରିଲ ତ କଣ କହିଲେ ତ ପଚାରିଲେ ତାଙ୍କ ସ୍ୱାମୀ କୁଆଡେ ଜଟା ଧରିକି ବୁଲୁଥିଲେ ହଁ ହଁ ତାଙ୍କ ସ୍ୱାମୀ ବି ସେଇଆ କରିଛନ୍ତି ମନେ ଅଛି ଟି ମନେ ଅଛି ନା ତାହେଲେ ତା ଉତ୍ତର ଦିଅ ଆଲୋ ଜାଣିଛ ଗো ଜଳ କନ୍ୟା ତ୍ରେତ ୟା ଯୁଗରେ ନାମ ରୂପେ ଜଟା ବାନ୍ଧି ବୁଲଇ ବନରେ ଜଟା ଧାରି ଗো ନାମ ରହିଗଲା ଯୁଗ ଚାରି ମାତ ଏଇ ଖଳି ଗଣ୍ଡଗୋଳ ବନ୍ଦ କରନ୍ତୁ ତାଙ୍କ ସ୍ୱାମୀ ଯାହା କରିଛନ୍ତି ତମ ସ୍ୱାମୀ ବି ଠିକ ସେଇଆ କରିଛନ୍ତି କିଛି ଅଧିକ ଗୋଟେ ପ୍ରଶ୍ନ ପଚାରିବ ମା ପାର୍ବତୀ ଏମିତି ବସିବେ ଶୁଣ ତାଙ୍କ ସ୍ୱାମୀ କି ଲଜ୍ଜାକର କଥା କରିଥିଲେ ତାହେଲେ କୁହନ୍ତୁ ଆଲେ ଗ୍ରହରାଜ ଶନି ଦୃଷ୍ଟି ଫାଇଏ ପଳାଇଲେ ଗଣ୍ଡି ତଳେ ଯାଇ ଲୁଚି ରହିଥିଲେ ସେ ରଜକ ଗো ଲୁଗା କାଟୁଥିଲେ ଦିନ ଯାକ ସେ ରଜକ କଂସକୁନା ସିଣ ଜରା ସନ୍ଧେ ଦ୍ୱାରକା ଭୁବନେ ଯାଇ ବସବାସ କରି ଲୁଚି ରହିଲ କେତେ ବର୍ଷ ନେଇଥିଲେ ଭାଇ ଯଜ୍ଞ ଜୀବନ ତୁ ଦେଲୁ ମହାକଥା ଜଟିଆ ତ ଜନ୍ମିଲେ ଯଜ୍ଞରେ ଚାଚୁ ଆଗେ ଗো ମାତୃ ହରଣ ଲାଗିଲା ବେগে
ଦେବର୍ଷି ଯୋଉ ପ୍ରଶ୍ନ ପଚାରିଲେ ହଁ ତାର ଉତ୍ତର ଜାଣିଛଟି? ଜାଣିଛି ନା ତାଙ୍କ ସ୍ୱାମୀ ବି ଠିକ ସେଇଆ କରିଥିଲେ। ଅଧିକ ଅଧିକ ହଁ, ହଁ। ତାହେଲେ ତା ଉତ୍ତର ଦିଅ। ଆଲୋ ମାଇଙ୍କୁ ହରିବା ପାଇଁ ବଳା ରୂପ ହୋଇ ମାଇ ସଙ୍ଗେ କଲେ ପ୍ରେମ ବଦ୍ୟ ହୋଇଲ ଭୂତକୁ ସେ ଛଡ଼ାଇଲେ ଯାଇ ମାତ ଏଇ କଳି ଗଣ୍ଡଗୋଳ ବନ୍ଦ କରନ୍ତୁ। ମା ପାର୍ବତୀ ବର୍ତ୍ତମାନ ପୁରା ରାଗି ଗଲେଣି। ସେ ରାଗିଲେ ବି ମୁଁ ତାଙ୍କଠୁ ଭାରି ମହାରାଗି। ତାଙ୍କ ଏରିଆକୁ ଆସିଛେ ଏଠିକୁ ଆମେ ଜିତିକି ଯାଇପାରିବା? ତାଙ୍କ ଏରିଆକୁ ଆସିଲେ ସେ କଣ କରିବେ? ବାବାଙ୍କ ଏରିଆ ମତେ ହ୍ୟାଲୋ ମୋର ସେଥିରେ କିଛି ଭୟ ନାହିଁ। ହ୍ୟାଲୋ ଉପସ୍ଥିତ ଶିବଭକ୍ତବୃନ୍ଦ ତଥା ଦର୍ଶକ ଦର୍ଶିକା ସମାଜ, ଶିବ ପାର୍ବତୀ ତଥା ନାରଦ ଓ ଲକ୍ଷ୍ମୀ এই 4 ଜଣଙ୍କ ପାଟରେ ଖୁସି ହୋଇ ଖଣ୍ଡପଡ଼ା ନିବାସୀ ଶ୍ରୀ ଲତା ନାୟକ 201 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ତତ୍ ସହିତ ନୂଆଗଡ଼ ସହର କିଶୋର ପୁନିଆ ଓ ଛାଟିଆ ଶିବ ପାର୍ବତୀଙ୍କୁ 31